ଆଜି ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। ଆଜି ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ ଫଳ। ଓଜେଇଇ ୱେବସାଇଟ୍ରେ www.ojee.nic.in ରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ଏଥର ପରୀକ୍ଷା ଦେଇଥିଲେ 55,979 ଜଣ ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟରେ 44ଟି କେନ୍ଦ୍ର ସହିତ ରାଜ୍ୟ ବାହାରେ 3ଟି କେନ୍ଦ୍ର କରାଯାଇଥିଲା। ରାଜ୍ୟରେ ଥିବା ସରକାରୀ ଏବଂ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନର MBA, MCA, MSc, MTech ଭଳି 11ଟି ପାଠ୍ୟକ୍ରମରେ ନାମ ଲେଖା ଲାଗି ଗତ ମେ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ଏଥିପାଇଁ ମୋଟ 47 ପରୀକ୍ଷା କେନ୍ଦ୍ର ହୋଇଥିଲା। ଚଳିତ ବର୍ଷ ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ହୋଇଥିଲା ପରୀକ୍ଷା। ତେବେ ଆଜି ପୂର୍ବାହ୍ନ 11ଟାରେ OJEE ରେଜଲ୍ଟ ପ୍ରକାଶ ପାଇବ।